ବୁଲି ଆସିବା ଖଣ୍ଡଗିରି ମେଳା 2026 ଦେଖିବା କ'ଣ କ'ଣ ପାର୍ଟି ଆସିଛି ବୁଲି ଆସିବା। ଏବେ କ'ଣ ସେ ତଳପଟେ ଷ୍ଟେସନାରୀ ଆଉ ଏଇ ଯେଉଁ ଫୁଟପାଥରେ ବସିକି ବେପାର କରୁଛନ୍ତି ପୁରା ଲମ୍ବିଗଲାଣି ଘାଟିକିଆ ନାକାଗାଡ଼ ପଟକୁ ପୁରା ଦେଖିବା। ସେ ପାହାଡ଼ ଉପରେ ତ ଟିକେଟ୍ ଭାଇ ସେଠି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଟିକେଟ୍ କରିକି ଯିବାକୁ ପଡ଼ିବ ଉଦୟଗିରି ଆଉ ଖଣ୍ଡଗିରି। ତ ସିଆଡ଼େ ଆମେ ଯିବାନି, ଖାଲି ଲୋକ ଭିଡ଼ ଦେଖିବା ଆଉ କ'ଣ କ'ଣ କିଣିବା ଦେଖିବା। ଆଜି ହରେକ ମାଲ 20 ଟଙ୍କା। ଆଉ କ'ଣ ଏପଟେ ଦେଖିବା, ଶାଢ଼ୀ 200 ଟଙ୍କା 100 ଟଙ୍କା। ଆଉ ଏଠି ସୂତା ଶାଢ଼ୀ 3ଟାକୁ 500, 3ଟାକୁ 500ରେ ଭାଇ ସୂତା ଶାଢ଼ୀ। ଆଉ ସେଠି ଗୋଟେ ଦେଖିବା ସାର୍ଟ ଦେଖିବା, ଗୋଟେ କେତେ ଲା ଭାଇ? 200। ବାବା ଏ ନବାନି, ଏ ରଖିଦେଲି ଥାଉ ଭାଇ। ଦୁଇଶହ ଟଙ୍କା ବହୁତ ହେଇଗଲା ଭାଇ। ଏଗୁଡ଼ା ସବୁ 200 ଲେଖାଏଁ ଶାଢ଼ୀ। ଦେଖିବା ଆଗକୁ ଯିବା। ଖଣ୍ଡଗିରି ଯିଏ ବି ଆସୁଛନ୍ତି ଭାଇମାନେ, ଦୟାକରି ମୋବାଇଲ ସେଲ୍ଫି ଯଦି ନେଉଥିବେ ହୋସିଆର ଧରିବେ। ବହୁତ ଚୋରି ହେଉଛି ମୋବାଇଲ। ସେଲ୍ଫି ନେଉଥିବେ ଆପଣ, ଭିଡ଼ ଭିତରେ କିଛି ଜାଣିପାରିବେନି। ଆଉ ଚୋର ପଛପଟରୁ କିଏ ହାତ ମାରିକି ନେଇଯିବ ଆପଣ ଜାଣିପାରିବେନି, ଛଡ଼େଇକି ନେଇଯାଉଛନ୍ତି ଭାଇ। ଆଉ ଝିଅ ପିଲାମାନଙ୍କୁ ମଧ୍ୟ ବେନିଟ୍ ପଛପଟେ ରଖିବେନି ଜମା। ଯିଏ ବି ଯାଉଛନ୍ତି ପଛପଟେ ବେନିଟ୍ ରଖିବେନି, ଆଗପଟରେ ରଖିକି କାନ୍ଧରେ ନେଇଯିବେ। ନହେଲେ ପଛପଟ ଆପଣ ଭିଡ଼ ଭିତରେ କିଛି ଜାଣିପାରିବେନି, ଚୋରି ନହେଲେ କଇଁଚି ସାହାଯ୍ୟରେ କାଟିକି ନେଇଯିବେ। ବେନିଟ୍ ଆପଣ ଚୋରି କରିକି ନେଇଯିବେ, ଆପଣ ଜାଣିପାରିବେନି। ଏତିକି ବଡ଼ରୁ ଏତିକି ଭିଡ଼ ଭାଇ। ଆଉ ଟିକେ ପରେ ହେଲେ ପ୍ରବଳ ଭିଡ଼ ହେଇଯିବ। ଆଉ ଯଦି ବି ସାଙ୍ଗରେ ବି ଯଦି ଛୁଆ ନେଇଥିବେ ଦୟାକରି ହାତରେ ଧରିଥିବେ, ନହେଲେ ଜମା ଛାଡ଼ିବେନି। ଟିକେ ଯଦି ଏପଟ ସେପଟ ହେଲା ମାନେ ପିଲା ହଜିବ। ଆଉ ଏବେ ବି ଅଗାରି ବୋଲି ଯେଉଁ କହୁଛନ୍ତି, ସେଗୁଡ଼ା ବି ବୁଲୁଛନ୍ତି, ପିଲାଙ୍କୁ ଟେକିକି ନେଇଯାଉଛନ୍ତି। ଦୟାକରି ଧ୍ୟାନ ଦେଇକି ଯିବେ, ଖଣ୍ଡଗିରି ଯିଏ ବି ଯାଉଥିବେ। ଯଦି ଆଗରୁ ଏଇପଟେ ଷ୍ଟେସନାରୀ ସବୁ ବିକ୍ରି କରୁଥିଲେ, ଲୁହା ସାମଗ୍ରୀ ମଧ୍ୟ, ଦା, କଟୁରୀ, ପନିକି ସବୁ ପ୍ରକାର ଜିନିଷ ଏପଟେ ମିଳୁଥିଲା। ଏବେ ଆଉ ସେଗୁଡ଼ା ପ୍ରାୟ ଆଣୁନାହାନ୍ତି, କାଁ ବା ଆଣୁଛନ୍ତି ଏପଟେ। ଏଇ ମାଇକ୍ ସବୁଆଡ଼େ ଲୋକଙ୍କୁ ସତର୍କ କରିବା ପାଇଁ ମାଇକ୍ ସବୁଆଡ଼େ ବନ୍ଧା ହେଇଛି ଦେଖ। ଏଥିରେ ଲୋକଙ୍କୁ ସତର୍କତା କରଉଛନ୍ତି। ଆଉ ଏପଟେ ତଳକୁ ଯିବା ଦେଖିବା। ଏପଟେ ପିଲାଙ୍କ ଖେଳନା ଏପଟେ ଲାଗିଛି ଭାଇ, ଦୋଳି। ମୀନା ବଜାର, ଏଇ ପିଲାଙ୍କ ଖେଳନା। ଯିବା ସେପଟକୁ। ଚାଲ ଏଇନା ସେ ତଳ ପଟକୁ ଯିବା, ଟ୍ରାଫିକ୍ ପଟକୁ ଯିବା। ବର୍ତ୍ତମାନ କ'ଣ ସବୁ ନାଚ ପାର୍ଟି ଲାଗିଛି। ଆଉ ଟିକେ ପରେ ଏଇଠି ଦେଖିବେ
ଏଠି ଫାୟାର ଗାଡ଼ି ତାଙ୍କର ଲାଗିଛି। ଏଇଟା ହେଉଛି ଟ୍ରାଫିକ ଛକ ଦେଖନ୍ତୁ। ଏଇଟା ହେଉଛି ନାଚପାଟିର ପୋଷ୍ଟର ମରା ହେଇଛି ଏପଟେ। ସନ୍ଧ୍ୟାବେଳକୁ ପ୍ରବଳ ଭିଡ଼ ହେଇଯିବ। ଏଇଟା ଟିକେଟ କାଉଣ୍ଟର 300, 200, 250। କ'ଣ ଏଇଟା ଛକ ପାଖରେ କ'ଣ ଲାଗିଛି? ଦେଖି ଆମେ ଭିତରକୁ ଯିବା, ଭିତର ପଟେ ଦେଖି ଦେଇକି ଆସିବା। ଏଠି ଭାଇ ମାତ୍ର 2500 ଭିତରେ ସିଟ୍ ପଡ଼ିଛି, ଚେୟାର, ଆଉ ସବୁ ଗ୍ୟାଲେରୀ ନା ତଳେ ବସିବେ। ଏଇଟା ଷ୍ଟେଜ୍ ତାଙ୍କର। ଯିବା ଆର ପଟକୁ। ସେପଟେ କ'ଣ ପଡ଼ିଛି? ସ୍ୱର୍ଣ୍ଣ ମନ୍ଦିର। ଏଠି ଭାଇ ଗେଟ୍ ସଜାଡ଼ା ହେଉଛି, ତାଙ୍କର ତିଆରି କରୁଛନ୍ତି। ସବୁ ମୁଣ୍ଡା ପିଲା ଲାଗିଛନ୍ତି, ପୁଅ ପିଲା। ଗୋଟେ ପାର୍ଟି ଲାଗିଛି ଏଠି, କ'ଣ ସେଟା? ଦେଖିବା ପାଖକୁ, ଭିତରକୁ ଯିବା ଟିକେ। ଭିତରକୁ ଯିବା, ଦେଖିବା। ଭିତରେ ୟା ଟିକେ ଅଧିକ ସିଟ୍ ପଡ଼ିଛି, 3000, 4000 ଭିତରେ ସିଟ୍ ପଡ଼ିଛି ସବୁଆଡ଼େ ପ୍ରାୟ। କିନ୍ତୁ 2500ରୁ ଉର୍ଦ୍ଧ୍ୱ ସିଟ୍ ପକାଇ ପାରିବେନି ସମସ୍ତେ। କିନ୍ତୁ ଏପଟେ ୟାଙ୍କର ଯଦି ଅଧିକ ସିଟ୍ ପକାଇ ପାରିଥିବେ, ଯଦି କହିହେଉନି, ଅଧିକ ଜଣାପଡ଼ୁଛି। ଏଇଟା ତାଙ୍କର ଟିକେଟ କାଉଣ୍ଟର। ତୁଳସୀ ଗଣେଶ ସୂର୍ଯ୍ୟ ମନ୍ଦିର ନା କ'ଣ ଏଇଟା? ସ୍ୱର୍ଣ୍ଣ ମନ୍ଦିର। ଏପଟେ ସ୍ୱର୍ଣ୍ଣ ମହଲ। ଏଠି ମଧ୍ୟ 2ଟା ପାର୍ଟି ପଡ଼ିଛି। ଏଇଠି ସମସ୍ତଙ୍କର ପୋଷ୍ଟର ସବୁ ମରା ହେଇଛି। ଏ ଦେଖନ୍ତୁ, ଏପଟେ ଜାଗମରା ଫଟୋ। ଯିବା ଅପର ପଟକୁ। ସବୁ ପୋଷ୍ଟର ସବୁ ସବୁଆଡ଼େ ମରା ହେଇଛି ଦେଖ। ଖଣ୍ଡଗିରି କିନ୍ତୁ କମ୍ପିଟିସନ୍, ପ୍ରବଳ କମ୍ପିଟିସନ୍ ଭାଇ ଏଠି। ଗୋଟିଏ ଷ୍ଟେଜ୍ 2-2ଟା ପାର୍ଟି ନାଚିକି ଯାଏ ସବୁ ବର୍ଷ। ଆଉ ସବୁ କଳାକାର ମଧ୍ୟ ଏଇଠୁ ନାଁ କରିଯିବେ। ଏଇଠୁ ତାଙ୍କ ନାଁ ହେଉଛି, ତାମାନେ ପିୟୁଷ ବି ଏଇଠୁ, ରାଣୀ ପଣ୍ଡା ମଧ୍ୟ ଏଇଠୁ। ଏଇ ଗୋଟେ କେଉଁ ପାର୍ଟି? ଜାଗମରା ଫଟୋ। ଦୁଇ ଜାଗାରେ ପାର୍ଟି ପଡ଼ିଛି ଦେଖ, ଗୋଟେ ପଡ଼ିଆର ପାଖାପାଖି। ଭିତରକୁ ଯିବାନି, ଆମେ ବାହାର ଦେଖିଦେଇକି ଯିବା ଆଉ। ଦେଖିବା ଟିକେଟ କାଉଣ୍ଟର।
ମନ୍ଦିର ନାଟ୍ୟ ଜାଗା ପୁରା ପଟ ପଟର ଟ୍ରାଫିକ୍ ଛକରେ ଏଇଟା ସନ୍ଧ୍ୟାବେଳକୁ ବେଳକୁ ପୁରା ଭିଡ଼ ହେଇଯିବ। ଟ୍ରାଫିକ୍ ଏମିତି ଜାମ୍ ଏତେ ଯେ ଏପଟୁ ସେପଟୁ ପାରି ହେଇପାରିବେନି। ଇଆଡ଼େ ଲୋକ ଭିଡ଼ ଗାଡ଼ି ମଟର ବଡ଼ ଭିଡ଼। I've got a lot of moving points. ମିଠା ମକା ଭାଇ ଖଣ୍ଡକୁ 30 ଟଙ୍କା ଏଠି। କ'ଣ ଖାଇବ ମକା ସିଝା ମକା। ये हूँ बाइक स्टाण्ड जीवा बाइक नहीं आसवा ये सेपटू जा छुआ खेलुच देख
ଉପରେ ସର୍କସ୍।